যদি তুমি খুশি করে দেব তাহলে আমি তোমার পয়সা দেবো। লাঞ্চ আইএসিঙ্ক যৌন কেলেঙ্কারীর বড় খুলাসা, ঘরে পশে মহিলাঙ্কু করিথিলে দুষ্কর্ম। আম হাত ধরিকি মো বেড উপরকু নেই মতো ঘষাড়ি আগে বলাৎকার করিবাকু চেষ্টা করুথিলা। মু তাকে বুধা গৈথা মারিকি বহুত ছাতি বুধাইকি তা কবলরে মো রক্ষা পাইগলি। এসপি ডিজিঙ্কু জনাইবা পরে বি হেলা নাহি আকশন। সামনাকু আসিলা কেলেঙ্কারিয়া সুশান্তঙ্ক অশ্লীল ভিডিও চ্যাটর ফটো। সরকারী পৃষ্ঠপোষকতায় করুথিলে দুর্নীতি। আঠগড় বিধায়ক রাজা স্বাইঙ্ক ছত্র ছায়ারে থিলে সুশান্ত। লাঞ্চ আইআইসি সুশান্ত শতপথীঙ্କ খোলুছি কেলেঙ্কারীর গুমর। দিগিরিয়া থানার সময় তাঙ্କ নাঁরে আসিথিলা সঙ্গীন অভিযোগ। ন্যায় পাই যাইথিবা মহিলাঙ୍କୁ ଦେଇଥିଲେ ନିର୍ଯାତନା। ଟଙ୍କା ଫେରାଇ ଦେବା ବାହାନରେ ଘରେ ପଶି ପୋଲିସ ବାବୁ ସୁଶାନ୍ତ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ ଉଦ୍ୟମ। ଧମକାଇଲେ, କହିଲେ ଘରେ ବୁଲଡୋଜର ଚଢ଼ାଇଦେବି। ଏନେଇ ମହିଳା ଜଣକ ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କଲେ, ହେଲେ ପୋଲିସ ଆକ୍ସନ ନେଲା ନାହିଁ। ଓଲଟା ତାଙ୍କର ପ୍ରମୋସନ ହୋଇଗଲା, ଏମିତିକି ସ୍ଥାନୀୟ ଲୋକେ ବି ଓହ୍ଲାଇଥିଲେ ଆନ୍ଦୋଳନକୁ। ରାୟଗଡ଼ାରେ ବି ବ୍ୟଭିଚାରର ଅଭିଯୋଗ ସୁଶାନ୍ତଙ୍କ ନାଁରେ, ଏମିତିକି ଅଶ୍ଳୀଳ ଚାଟିଂର ତାଙ୍କ ଫଟୋ ବି ଭାଇରାଲ ହୋଇଥିଲା। ଯେତେବେଳେ ମୁଁ ସବୁ ଡକ୍ୟୁମେଣ୍ଟ ସବୁ ପ୍ରୁଫ ଯେତେବେଳେ ମୁଁ ସମସ୍ତଙ୍କୁ ଦେଖାଇଲି, ମୁଁ ନ୍ୟାୟ ପାଇପାରିଲିନି। ମୁଁ ସେତିକି ବେଳେ ଭାବିଲି ଯେ କୌଣସି ନେତା ଆଉ ମନ୍ତ୍ରୀଙ୍କ ହାତ ନିଶ୍ଚିନ୍ତ ଅଛି, କାହିଁକି ଡିଜି ଯେତେବେଳେ ଅର୍ଡର କରିଥିଲେ ଯେ ତାକୁ ଏଠୁ ଟ୍ରାନ୍ସଫର କରାଯିବ ରାୟଗଡ଼ା ବୋଲିକା, ତାପରେ ମଧ୍ୟ ସେ 6 ମାସ କାହିଁକି ରହିଥିଲା। ଏବେ ବଡ ପ୍ରଶ୍ନ, କାହା ସାହସରେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ ସୁଶାନ୍ତ? କାହା ଚାପରେ ମାମଲାକୁ ଚାପିଦେଲା ପୋଲିସ? କିଏ ଦେଉଥିଲା କେଳେଙ୍କାରିଆ ଲାଞ୍ଚୁଆ ପୋଲିସ ସୁଶାନ୍ତ ଶତପଥୀଙ୍କୁ ସୁରକ୍ଷା? ପ୍ରସଙ୍ଗରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଙ୍କୁ ଘେରିଛି ବିଜେପି। ସ୍ଥାନୀୟ ବିଜେପି ନେତା ଅଭୟ ପାରିକ ସୁଶାନ୍ତଙ୍କ ନିର୍ଯାତନାର ଶିକାର ଲୋକଙ୍କୁ ନେଇ ପ୍ରେସମିଟ୍ କରିଛନ୍ତି। ସିଧାସଳଖ କହିଛନ୍ତି ସୁଶାନ୍ତଙ୍କୁ ସୁରକ୍ଷା ଦେଉଥିଲେ ରାଜା। ରାଜାଙ୍କ ଛତ୍ର ଛାୟାରେ ଦୁର୍ନୀତି ସହିତ ଯୌନ କେଳେଙ୍କାରୀରେ ସାମ୍ରାଜ୍ୟ ବିସ୍ତାର କରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଏସ୍ପି, କଟକ ଏସ୍ପି, ରାୟଗଡ଼ା ଏସ୍ପି ତାଙ୍କ ବିରୁଦ୍ଧରେ ରେକମେଣ୍ଡେସନ କରିଥିଲେ, ତାପରେ ବି ସିଏ ଆଇଆଇସି ପଦ ପାଇଛନ୍ତି। ଏବଂ ବିଶେଷ କରି ହାତ ଥିଲା ରାଜା ସ୍ୱାଇଙ୍କର, ଏଇଥିପାଇଁ ମୁଁ କହିବାକୁ ଚାହେଁ, ରାଜା ସ୍ୱାଇଙ୍କ ମଧ୍ୟ ବର୍ତ୍ତମାନ 2024 ବୈତରଣୀ ପାର ହେବା ପାଇଁ ଆଠଗଡ଼କୁ ତାଙ୍କୁ ପୋଷ୍ଟିଂ ଭାବରେ ଆଣିଥିଲେ, 4 ଦିନ ଯାଇଥିଲେ, ସେ ଆସି ଏଠି ଜଏନ୍ କରିଥାନ୍ତେ। 2 ଲକ୍ଷ ଟଙ୍କା ଗଞ୍ଜେଇ ବେପାରର ପଇସା ରାଜା ସ୍ୱାଇଙ୍କ ଘରେ ପହଞ୍ଚାଉଥିଲା। ଆଜ୍ଞା, ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ନଗଦ 37 ଲକ୍ଷ ଟଙ୍କା ବାହାରିବା ପରେ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ଥାନା ବାବୁଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ରଖି ଏଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜଣେ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଟାଣିଥିଲା ବିଜେପି। ସୁଶାନ୍ତଙ୍କ ଗଞ୍ଜେଇ କାରବାରରେ ଏହି 2 ଜଣ ନେତାଙ୍କ ସମ୍ପୃକ୍ତି ଥିଲା କି ବୋଲି ପ୍ରଶ୍ନ କରି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଥିଲା ବିଜେପି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।